ଆମେ ପ୍ରଥମରୁ ଜାଣିଛେ ଯେ ମନ୍ତ୍ରୀ ମହୋଦୟ ତାଙ୍କ ଉପରେ ଗୋଟେ ବଡ ଅନୁକମ୍ପା ଅଛି ଆଉ ସିଏ ହିଁ ତାଙ୍କ ଉପରେ ଘଣ୍ଟ ଘୋଡେଇଥିଲେ। ଯେତେବେଳେ ଏସ୍ଆଇଟି ଟିମ୍ ଯେତେବେଳେ ଜାଣିସାରିଲେଣି ସମସ୍ତେ ଯେ ଯେତେବେଳେ ଓପେନ୍ ହେଇଗଲାଣି କଥାଟା, ବାଧ୍ୟ ହେଇକି ତାଙ୍କୁ ଏଇନେ ଓପେନ୍ କରାଯାଇଛି, ନହେଲେ ତାଙ୍କର ଓପେନ୍ କରିବାର ଉଦ୍ଦେଶ୍ୟ ନଥିଲା। ଆଉ ଯଦି ସେଟା ଥାନ୍ତା ତାହେଲେ ମନ୍ତ୍ରୀ କେବେ କହିନଥାନ୍ତେ। ପୁରା ଗାଁ ଲୋକ ଦେଖିଛନ୍ତି ଯେ ସିଏ ସେଇଠି 10ଟା ପିଲାଙ୍କୁ କହିଲା ଯାଇକି ତାକୁ ବାଡ଼େଇ ଦିଅ ମା ବାପାଙ୍କୁ, ସେ ବିଷଖିଆ କେସ୍ରେ, ସେ ବିଷଖିଆ କେସ୍ରେ ତାଙ୍କରି ଗୋଟେ ସେଟିଂ କରିକି ପିଲାଟିକୁ କାହ୍ନୁ ବୋଲି ଗୋଟେ ପିଲାଟାକୁ ପଠେଇଲା ତାଙ୍କ ପାଖକୁ, ଯାଇକି ବାହାରେ ଆସିକି ଡିକ୍ଲାର କରିଦେଇଛି ତୋ ପୁଅକୁ ଜଟିଆ ତୋ ନାତିଟାକୁ ବିଷ ଦେଇଦେଲେଣି। ସାଙ୍ଗେ ସାଙ୍ଗେ 10ଟା ପିଲାଙ୍କୁ ପଠେଇଲା ଯାଇକି ତାଙ୍କୁ ବାଡ଼। ଯେତେବେଳେ ଏଇଠି ସବୁତକ କେସ୍ ହେଲା, ମନ୍ତ୍ରୀ କାହିଁକି ତାଙ୍କ ଆଡକୁ ନେଇକି କହିଲେ ଯେ ସେ ଦିନ ଯାକ ମୋ ସାଙ୍ଗରେ ଅଛନ୍ତି, କାହିଁକି ତାଙ୍କ ପାଇଁ ଓକିଲାତି କଲେ? ଏଥିପାଇଁ ଏଇଟା ପୁରା ଭଲ କି ଜଣା ଯେ ସିଏ ବାବୁଲି ନାୟକକୁ ପୁରା ଭଲସେ ଘଣ୍ଟ ଘୋଡେଇବା ପାଇଁ ଚାହୁଁଥିଲେ। ଯଦି ନାହିଁ ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ, ସିଏ ପଛେ ପେପର ଦେଖି ଦେଖିକି ପଢି ପଢିକି ଦିଟା ଲାଇନ କୁହନ୍ତୁ, କିନ୍ତୁ କୁହନ୍ତୁ ଯେ କାହିଁକି ଆପଣ ଘଣ୍ଟ ଘୋଡଉଥିଲେ ବାବୁଲି ନାୟକ ବିଷୟରେ, କାହିଁକି ଆପଣ ସରପଞ୍ଚକୁ ଧମକଉଥିଲେ, ସେ ପେପର ପଢି ପଢିକା କୁହନ୍ତୁ ସେଦିନ ଭଳିଆ, କିନ୍ତୁ କୁହନ୍ତୁ ଆପଣ ଡକାନ୍ତୁ ମିଡିଆ ବାଲା, କୁହନ୍ତୁ ମିଡିଆ ବାଲା ଯାଇକି ତାଙ୍କ ପାଖରେ କୁହନ୍ତୁ, ଆପଣ ପେପର ଲେଖିକି ଆଣନ୍ତୁ ପଢିକି ଆମ ଆଗରେ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କାହିଁକି ସେଦିନ କହିଲେ, ଯେତେବେଳେ ଗାଁଟାକୁ କହୁଛନ୍ତି ଯେ ବାବୁଲି ନାୟକ ସେଦିନ ଏଠି ଥିଲା, ଆପଣ କେମିତି ଏଇ ଯୋଉ ସରପଞ୍ଚର ଷ୍ଟେଟମେଣ୍ଟ ରେକର୍ଡଟାକୁ ଦେଖେଇକି କୁହନ୍ତୁ, ସେ ଆନ୍ସର ଦିଅନ୍ତୁ ତା ଉପରେ।